ଘରେ ଲକ୍ଷ୍ମଣ ଏ ରତ୍ନ ଅଳଙ୍କାର ହେଲେ ଚିହ୍ନି ନ ପାରିବି ମିତ୍ରବର ମାରୁତି ଘରେ ଲକ୍ଷ୍ମଣ ଅଙ୍ଗ ଅଳଙ୍କାର ନ ପାରି ଚିହ୍ନି ମାତ୍ର ପଦ ପୂଜା କଳରେ ଚିହ୍ନି ଅଛି ଏହି ପାହୁଡ଼ ଅନୁପୁର ଭାଇ ଚିହ୍ନି ଅଛି ଏହି ପାହୁଡ଼ ଅନୁପୁର ଜୁରି
ପାପିଷ୍ଟ, ତୁ ଆଜି ଯେପରି ମୋତେ ଶୋକସାଗରରେ ବସାଇ ଦେଇଛୁ, ଠିକ ଦିନ ନା ଦିନେ ତୋତେ ଶୋକସାଗରରେ ବସାଇ ଦେବି ରେ ପାପିଷ୍ଟ, ଠିକ ଦିନ ନା ଦିନେ ତୋତେ ଶୋକସାଗରରେ ବସାଇ ରାଘବ ନିଶ୍ଚେପ ଭାବ ପାଇବ ସେ ଦଶ ଦିନ ରାଘବ ନିଶ୍ଚେପ ଭାବ ପାଇବ ସେ ଦଶ ଦିନ ମିତ୍ରବର ଯା, ମିତ୍ରବର କାଲି ପ୍ରଭାତ ରୁଦ୍ରଯାତ୍ରା କର ଆୟୋଜନ ବାଳିର ଦେଶ ନ ଜାଣିଛ ତୁମେ ବାଳି ପରାକ୍ରମ, ନ ଜାଣିଛ ତୁମେ ବାଳି ପରାକ୍ରମ, ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହର। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଧବି ରାକ୍ଷସର ଅସ୍ଥି ସପ୍ତଶାଳ ଯିଏ ଏକାଶରେ କରିବ ଛେଦନ। ମୁଁ ଜାଣିବି ମିତ୍ର ଭର ସେହି ବୀର ନିଶ୍ଚୟ ବଧି ପାରିବ ବୀର ବାଳି ରାଜ୍ୟ ପ୍ରାଣ। ଓହୋ ବୀର ବାଳି ରାଜ୍ୟ ପ୍ରାଣ। ମିତ୍ରବର ମୈତ୍ର ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁଁ ବାମ ପାଦ ଫିଙ୍ଗିବି ସେ ଦୁନ୍ଦୁବୀର ଅସ୍ତି। ତୁମେ କୁହ ମିତ୍ରବର କେଉଁଠାରେ ଅଛି ସେ ଦୁନ୍ଦୁବୀର ଅସ୍ତି? ତେବେ ଆସ ମିତ୍ରବର ଦେଖାଇ ଦେବି ତୁମକୁ ଦୁନ୍ଦୁବି ରାକ୍ଷସର ଅସ୍ତି। ଆସ ଆସ ମିତ୍ରବର। ଦେଖ ମିତ୍ର ଭର ଏଇ ସେହି ଦୁନ୍ଦୁବି ରାକ୍ଷସର ଅସ୍ତି ପର୍ବତ ଆକାର ହୋଇ ପଡ଼ିଅଛି ଅସ୍ତି। ଏଇ ଦେଖ ଏଇ ଦେଖ ମିତ୍ର ଭର ଦେଖ ମିତ୍ର ଭର ମୋର ବାମ ପାଦେ ଫିଙ୍ଗୁଅଛି ଏହି ଦୁନ୍ଦୁବିର ଅସ୍ତି। ମିତ୍ର ଭର ହଁ ମିତ୍ର ଭର ତୁମେ ଅପେକ୍ଷା କର ମିତ୍ର ଭର ମିତ୍ର ଭର ସେଥିରେ ଅପେକ୍ଷା କର ମିତ୍ର ଭର ମିତ୍ରବର ଦୀର୍ଘ ଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ।